ଚାଲ ଘର କରିବା। ଉପସ୍ଥାପନ ପଦ୍ମଲୋଚନ 100 ଓ ଧନଞ୍ଜୟ ମୁଣ୍ଡା। ଦ୍ୱିତୀୟ ଶ୍ରେଣୀ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବ ବଗିଚାରେ ଦୁହେଁ ବୁଲୁଥିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କିଛି ଲୋକ ଗଛ ମୂଳରେ ବସି ଆଲୋଚନା କରୁଥିବାର ସେମାନେ ଦେଖିଲେ। ବିପ୍ଳବ ପଚାରିଲା, ସେଠାରେ ଭିଡ଼ କାହିଁକି ହୋଇଛି? ଚାଲ ଦୁହେଁ ସେଠାକୁ ଯାଇ ଦେଖିବା। ଲୁଚିକରି ସେମାନେ ତାଙ୍କ କଥା ଶୁଣିଲେ ଏବଂ ଶୁଣିକି ଡରିଗଲେ। ଆରେ, ଏମାନେ ତ ଆମ ଗଛ କାଟିଦେବେ। ବର୍ଷା ଦିନ ଆସୁଛି। ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚାରା ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଠିକ୍ ଅଛି, ମୁଁ ବନ ବିଭାଗକୁ ଯାଉଛି। ସେଠି ମୁଁ ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଜଗିଥିବୁ। ଗଛ କାଟିବା ପାଇଁ ଦେବୁ ନାହିଁ। ପ୍ରହ୍ଲାଦ ଦୌଡ଼ି ଦୌଡ଼ି ବନ ବିଭାଗ ଅଫିସକୁ ଯାଉଛି। ସାର୍, ଲୋକମାନେ ଗଛ କାଟି ଦଉଛନ୍ତି। ଚାଲନ୍ତୁ ମୋ ସହିତ। ବିପ୍ଳବ ଚିନ୍ତାରେ ପଡ଼ିଗଲା। କରିବ କ'ଣ? ତାପରେ ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ସେ ଠିକ୍ କଲା, ପ୍ରହ୍ଲାଦ ଆସିବା ପର୍ଯ୍ୟନ୍ତ ସେ ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିବ। ମାଙ୍କଡ଼ ଭାଇ, ସେଇଠି ଲୋକମାନେ ଗଛ କାଟି ଦଉଛନ୍ତି। ଚାଲନ୍ତୁ କିଛି ଗୋଟାଏ କରି ଆମେ ଗଛକୁ ରକ୍ଷା କରିବା। ଦୁହେଁ ଦୌଡ଼ି ଦୌଡ଼ି ସେ ଗଛ କଟାଳି ପାଖକୁ ଯାଉଛନ୍ତି। ସେ ସ୍ଥାନକୁ ଆସି ମାଙ୍କଡ଼ ତଳୁ କିଛି ଟେକା ପଥର ନେଇ ଗଛ ଉପରକୁ ଚଢ଼ିଗଲା ଏବଂ ଗଛ ଉପରୁ ଚଢ଼ି ସେ ଦୁର୍ବୃତ୍ତମାନଙ୍କ ଆଡ଼କୁ ଟେକା ପଥର ଫୋପାଡ଼ିଲା। ତାପରେ ସେ ସ୍ଥାନକୁ ପ୍ରହ୍ଲାଦ ସହିତ ବନ କର୍ମଚାରୀମାନେ ଆସିଲେ। ଶେଷରେ ବନ ବିଭାଗର କର୍ମଚାରୀମାନେ ଆସି ସେ ଗଛ କଟାଳିମାନଙ୍କୁ ବାନ୍ଧି ଥାନାକୁ ନେଇଗଲେ। ତ ଏଥିରୁ ଆମେ ଶିଖିଲେ, ଆମେ ଗଛ କାଟିବା ନାହିଁ। ଗଛ ଆମର ବନ୍ଧୁ। ଧନ୍ୟବାଦ।